ভাইয়াসিরা বিলম্ব হইবার আরে চালু নো তোমাকে নেই ও বাইকে তোমার ঘরে ছাড় দিয়ে আসিবি ମୁଁ ଦେଖୁଛି ସାହସ ତ ତୋର କମ୍ ନୁହେଁ ତୁ କଣ ଭାବୁଛୁ ନାଇଁ ନାଇଁ ମନେ ମନେ କଣ ଭାବୁଛୁ ସଲମାନ ଖାନ ନା ଶାହରୁଖ ଖାନ କହିଲା କଣ ନା ବାଇକରେ ନେଇ ଛାଡ଼ି ଦେଇ ଆସିବୁ ଶୁଣ ତୋ ସାଙ୍ଗରେ ଯିବା ତ ଦୂରର କଥା ପଛାଇକି ମୋ ସ୍ପର୍ଶ କରିବାକୁ ମତେ ଘୃଣା ଲାଗୁଛି ଘୃଣା ছাই ছুঁড়িବାକୁ ସିନା ଘୃଣା ଲାଗୁଛି ହେଲେ ଦେହକୁ ଛୁଇଁଲେ ସେଇଟା ଗୋଟିଏ ଅଲଗା ପ୍ରକାର ମଜା ନା ଏ ଦେଖ ତୋର ତ ସାହସ କମ୍ ନୁହେଁ ପାଖରେ ଭୟେଶ ସେଠି ଛୋଟ ଛୋଟ ଫୁଟା ହେଇଛି ତାରି ଆଠୁଆରେ ରହି ଆମେ ଟିକେ ରପାରପି ହବା ସେଥିରେ ତୁ ବି ଖୁବ ଆଉ ମୁଁ ବି ଖୁବ ଚାଲ ଦେଖୁଛି ମତେ ଦେଖି ସାରିଲା ପରେ ତୁ କୋଉ ଜାଗାକୁ ନେଇ ମତେ ରୋମାନ୍ସ କରିବୁ ସେ ଜାଗାଟା ବି ତୁ ଠିକ କରିସାରିଲୁ ଶୁଣ ଲୋକ ତୋ ଚରିତ୍ରକୁ ଟିକେ ଭଲସେ ସଂଶୋଧନ କରିବୁ ତା ନହେଲେ ମୋ ଭାଇ ଯଦି ଏବେ ଆସିଯିବ ନା ଓଲା ଶଙ୍କରା ଟିକିଏ ନଖନ ଭାରି ବାଟେଇଲା ମ୍ୟାଡାମ ତମେ ଯୋଉ କହିଲ ମୋ ଚରିତ୍ର କଥା ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଏ ଶଙ୍କରାର ଚରିତ୍ରଟା ବଦଳିଛ ଆଇ ଲଭ୍ ୟୁ ସୁନ୍ଦର ଗୁଲାବକୁ ଧରିବାକୁ ହେଲେ ଏମିତି ଦୁଇଟାର ହାତ ଶୋଇବାକୁ ଚାଲ ଚାଲ ମୁଁ ତମକୁ ନେଇ ଘରେ ଛାଡ଼ି ଅଛି ମୋ ପାଖରେ ମୁଁ ନିଜେ ନିଜେ ଚାଲି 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 ଯିବି ଆମ ଘର ପର୍ଯ୍ୟନ୍ତ ପାଦରେ ବଳ ପାଦରେ ଥାଉ ବାଇକରେ ଗଲେ ସେଇଟା ଯଦି ଅଲଗା ପ୍ରକାର ମଜା ନା ଆମେ ବାଇକରେ ଯାଉଥିବା ଆଗରେ ତମେ ମୋ ପଛ ବାଇକର ସ୍ପିଡ୍ ଥିବ 70 ଆ ସମ୍ମୁଖରେ ଗୋଟିଏ ପଡ଼ିବ ବିରାଟ ମୁଁ ସେଇଠି ଟାଙ୍କି ଉପରେ ତମେ ଛାଡ଼ିଦେବି